37। ମୁଁ ଡାକ୍ତର ହେଇପାରିବି। प्लेन 37। ଆଜ୍ଞା। ଏଟା ବୁଝେଇକି ଲାଭ ନାହିଁ, मैं दूसरा ଜାଗା जाऊंगा। 37 ମାନେ ହାର୍ଟ ନମ୍ବର ପରେ ଆମ 6 ଜଣ ଭିତରେ ଅଧିକା ରଖିଛି। ସେଗୁଡା ତୁ କାଇଁ ଆଲୋଚନା କରୁଛୁ? ଗୋଟା ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ଦେଇଛି। ଆମର ସିନା ପାଠ ପଢା ହଉନି ବୋଲି ତୋର 37 ରହିଲା। ତୋତେ ଭଲ କି ଯଦି ମୁଁ ପଢାଏଗା 2 ମହିନା, ତୁ ବି 437 ରଖେଗା। ତୋର ପାଟି କରୁଛୁ, ଯଦି ଏତିକି ପାଠ ଦେଇ ମନ ଦେଇ ପଢନ୍ତୁ, ତୋର କିଛି ହୁଅନ୍ତା। ଉଖାଡ଼ କେ ଫାଡ଼ ଦେଗା, କଣ ଫାଡ଼ ଦେଗା? ତୋର କୋଉ କ୍ଲାସ ଏବେ କହିଲୁ, ମନେ ଅଛି ତୋର? ସାର୍, ମତେ ତ କାଲି ରାମ କହୁଥିଲା କୁଆଡ଼େ ତୋର ନବମ ହବ। ଆଉ ମୁଁ ତୁ ଭାବୁଛି ପଢୁଛି, ରାମ କହୁଥିଲା। ମୋର ତ ସବୁ ରାମ ସାର୍ ବୁଝାବୁଝି କରୁଛି, ଆଉ ମୁଁ ତ ସେଗୁରା କିଛି ଅନଲାଇନ ତୁ ଫଲାଇନ। କଣ ଗୋଟେ ମନ୍ତ୍ରୀ, ରାମ ତୋର ବୁଝୁଛି? ଆବେ, ତୋ ପାଠଟା ତୁ ବୁଝିବୁନୁ, ରାମ ବୁଝିବ? ରାମ ବି ମତେ କହୁଥିଲା। ସେ ମତେ ନିଜେ କହିଲା ଯେ ଇଂଲିଶ ମିଡିୟମ ପଢିବା। ତା କାରଣ କଣ ମୁଁ କହିବି ସାର୍? କାରଣ ଆପଣମାନେ, ମୁଁ ଦେଖିଲି ସ୍କୁଲ ଯେତେବେଳେ ଖୋଲା ଥିଲା, ସବୁ ଦାୟିତ୍ୱ ନେଇଛନ୍ତି। ପଢେଇବାକୁ ଆପଣଙ୍କୁ ଟାଇମ ନାହିଁ। ମାନେ ଆଗରୁ ସାର୍ ଆଉଥିଲେ ସ୍କୁଲରେ କେମିତି ପିଲା ପଢିବେ। ଏବେ ସାର୍ ଆଉଛନ୍ତି, ଆଗେ ଦେଖୁଛନ୍ତି ଚାଉଳ ଅଛି କି ନାହିଁ, ଡାଲି ଅଛି କି ନାହିଁ, ସୋୟା ବଡ଼ି ସରିଯାଇଛି କି, ପିଲାଙ୍କୁ ସାର୍ଟ ଦିଆହେଲା କି ନାହିଁ, ସେପଟେ କିଚେନ ଗାର୍ଡେନ ଯୋଜନାରେ କୋଉ ଗଛ ପୋତା ହେଇଛି କି ନାହିଁ, କାହିଁକି ଗେଣ୍ଡୁ ଗଛ ମରିଗଲା, ପାଣି କଖାରୁ କେତେବେଳେ ଉପରକୁ ମଡ଼ା ହବ, କୋଶିଳା ନଗା ହେଲା କି ନାହିଁ। ପ୍ରକୃତରେ। ସେପଟରେ ସିଏ ପଳେଇ ଆସିବେ ଆମର ଅଲଗା ସାର୍ ମାନେ। ଧର ଦି ତିନି ଜଣ କି କାମରେ ଲାଗିଲେ, ଆଉ ତିନି ଜଣ, ଆଉ ତିନି ଜଣ କଣ କରୁଛ, କଣ କରୁଛ, ତମେ ପଳେଇବ? ସିଏ ସାଙ୍ଗେ ସାଙ୍ଗେ ଯାଇକି ପିଲାଙ୍କୁ ଗଣିବେ, କାଉଣ୍ଟ କରିବେ, ଆଜି ଏତିକି ପିଲା ଆସୁଛନ୍ତି କି ନାହିଁ।